ହୋଲିରେ ଏପରି ଅବସ୍ଥା ତ ସମସ୍ତଙ୍କର ହେଇଥିବ, ତ ମୋ ଅବସ୍ଥା ଠିକ୍ ଏଇଭଳିଆ ହେଇଥିଲା। ତ ଆସନ୍ତୁ ଦେଖିବା ହୋଲିର ବ୍ଲଗ୍। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ହୋଲି ଖେଳିବା ପାଇଁ ରେଡ଼ି ହେଇଯାଇଥିଲି। ତାପରେ ବାପାଙ୍କୁ ଟିକେ ଫାଷ୍ଟ ହୋଲି ଦେଇ ଦେଇଥିଲି, କାହିଁକିନା ବଡ଼ମାନଙ୍କ ପାଖରୁ ହିଁ ସବୁ ଜିନିଷ ଷ୍ଟାର୍ଟ କଲେ ଦିନଟା ଭଲରେ ଯାଏ। ତାପରେ ମୋ ଦିଦି ଆସିଥିଲା, ସୋନା ଆସିଥିଲା, ତା ସହିତ ଟିକେ ମନ ଭରିକି ଖେଳିଲା ପରେ ଏଇ ଜିନିଷଟା ଆଣିଥିଲି ମୋ ହଜବେଣ୍ଡ। ଦେଖନ୍ତୁ, ତାକୁ ଦେଖିକି ମୁଁ ଆମେ ଆକ୍ଚୁଆଲି ଭିଡ଼ିଓ ବନେଇବୁ ବୋଲି ରେଡ଼ି ହେଉଥିଲୁ, କିନ୍ତୁ କାହ୍ନା ତାର ରିଆକ୍ସନ୍ ଦେଖିକି ଭିଡ଼ିଓ ନ ବନେଇକି ଛାଡ଼ିଦେଲୁ, କାହିଁକିନା କାହ୍ନା ବହୁତ ଡରିଗଲା ଦେଖିକି। ତାପରେ କାହ୍ନାକୁ ଟିକେ ହୋଲି ଲଗେଇ ଦେଇଥିଲେ ତା ଜେଜେମା। କାହ୍ନା ବି ନିଜେ ନିଜେ ହୋଲି ଲଗାଉଥିଲା। ଏଇଟା ତା ପାଇଁ ଗୋଟେ ଆସିଥିଲା ଛୋଟ ବନ୍ଧୁକଟା, ଯେଉଁଥିରେ କି ଖାଲି ପାଣି ହିଁ ଆମେ ପୁରେଇ ଦେଇଥିଲୁ, କାହିଁକିନା ଥରେ ଯଦି ତାକୁ କଲର୍ ଦେଖେଇବା, ତାହେଲେ ସିଏ ସମସ୍ତଙ୍କୁ କଲରଫୁଲ୍ କରିଦେବ। ତାପରେ ମୁଁ ବାହାରି ଯାଇଥିଲି ହସ୍ପିଟାଲରେ, ଯେଉଁଠିକି ଆମର ସାର୍ ଦେଉଥିଲେ ସମସ୍ତଙ୍କୁ ମାନେ ଭୋଜି ଟାଇପ୍ର, ମୁଁ ଗୋଟେ ଛୋଟ ଭୋଜି। ଭୋଜି କହିଲେ ମାନେ ସେଥିରେ ଥିଲା ଆମର ଚାଟ୍, ଚଟପଟା ଆଇଟମ୍ ସବୁ ଥିଲା, ଚାଟ୍, ଗୁପଚୁପ୍ ଆଉ ଦହିବରା, ତା ସାଙ୍ଗକୁ ମିଠା ଆଉ ଦହି ସରବତ, ବହୁତ ସାରା ଆଇଟମ୍ ଥିଲା। ଆମେ ସମସ୍ତେ ଖାଇଲୁ। ପୁରା ହସ୍ପିଟାଲ ଯାକର ଷ୍ଟାଫ୍ ସମସ୍ତେ ଖାଇକି ପୁରା ମାନେ ମସଗୁଲ ହେଇଗଲୁ, କାହିଁକିନା ଏତେ ଚଟପଟା ଆଇଟମ୍ ଆଉ ଏଇ ଭୋକ ଟାଇମ୍ରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ବି ଖାଇ ଦେଇଥିଲି ଟିକେ ଦହିବରା। ତ ମୋତେ ଦହିବରା ସାଙ୍ଗକୁ ଚାଟ୍ ବି ଖାଇ ଦେଇଥିଲି। ଆଉ ଇଏ ଥିଲେ ମୋର ଅତି ପ୍ରିୟ ସଖୀ। ତାଙ୍କୁ ଦେଖନ୍ତୁ କ'ଣ କଲି ମୁଁ। ସିଏ ଗାଧେଇକି ଆସିଲା ପରେ ଆଉ ଥରେ ଡବଲ୍ କଲର୍ ଲଗେଇ ଦେଇଥିଲି। ତାପରେ ଆମେ ଯାଇଥିଲୁ ଆମ ବ୍ରାଇଟ୍ ଫ୍ୟୁଚର୍ ଟିମ୍ରେ ସହିତ ଟିକେ ହୋଲି ଖେଳିବା ପାଇଁ। ସେଠି ଖେଳି ସାରିଲା ପରେ ମୁଁ ଯାଇଥିଲି ଲାଷ୍ଟଲି କୁନମୁନ ଘରକୁ। ତାପରେ ତାଙ୍କୁ ଟିକେ ହୋଲି ଲଗେଇଲେ ଆଉ ସେମାନେ ପୁରା ମୋ ମୁହଁ ସାରା ଯେତିକି ଫାଙ୍କା ଥିଲା, ତାକୁ ଲଗେଇକି ପୁରା ଫୁଲ୍ କରିଦେଲେ କୁନମୁନ ଆଉ ଗୁଡ଼ି। ତାପରେ ଯାହା ଅବସ୍ଥା ମୋର ହେଇଥିବ, ଆପଣମାନେ ଦେଖୁଥିବେ। ତାପରେ ମୁଁ ଯାଇଥିଲି ଭାଉଜଙ୍କ ଘରକୁ ପ୍ରାଙ୍କ କରିବା ପାଇଁ। ନାଇଁ ନିଅନ୍ତି। ମୋ ସାଙ୍ଗରେ ପ୍ରାଙ୍କ ହେଇଗଲା। ମୁଁ ତ ଭାଇ ଭାଇଜ ଆସିଛନ୍ତି ନା, ଜମା ଆସିଛନ୍ତି। ସେଠୁ ଆସିଲା ପରେ ଗାଧେଇ ପାଧେଇ ଲଞ୍ଚ କରି ମୁଁ ଚାଲି ଯାଇଥିଲି ଡ୍ୟୁଟି, କାହିଁକିନା ମୋର ଡେ ଡ୍ୟୁଟି ଥିଲା। ଡ୍ୟୁଟିରେ ଗଲି ତ ସୁନ୍ଦର ଭାବରେ ମୁହଁ ମାନେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇକି ଯାଇଥିଲି, କିନ୍ତୁ ସେଠି ପହଞ୍ଚିଲା ପରେ ପାଞ୍ଚ ଛଅ ଥର ପାଖାପାଖି ମାନେ ଫେଜ୍ ବାଇ ଫେଜ୍ ହୋଲି ଦେଇଥିଲେ। ଶେଷରେ ଆସିଲା ବେଳେ ବି ଆମ ଗୀତା ଦିଦି ମୋତେ ଛାଡ଼ି ନଥିଲେ, ଟିକେ ହୋଲି ଦେଇଥିଲେ। ରହିଲି, thank you, Jay Jagannath. ପୁଣି ହେବ ଗୋଟେ ନୂଆ ବ୍ଲଗ୍ରେ।